16 ଫେବୃଆରୀ ସୋମବାର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲିଙ୍ଗରାଜ ମନ୍ଦିର ପାଇଁ 330 କୋଟିର ଘୋଷଣା। ମହାଶିବରାତ୍ରିରେ ଭକ୍ତଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାମ୍ର କ୍ଷେତ୍ର ପାଇଁ 330 କୋଟି ଟଙ୍କାର ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 180 କୋଟି ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 150 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ବିନ୍ଦୁସାଗର ସୌନ୍ଦର୍ଯ୍ୟକରଣ ଓ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ କରାଯିବ। ଫେବୃଆରୀ 17ରୁ ବିଧାନସଭା ଅଧିବେଶନ। ଧାନ ଓ ମହାନଦୀକୁ ନେଇ ହେବ ହଙ୍ଗାମା। ବିଧାନସଭାରେ ଝଡ଼ ଉଠିବ। ଆସନ୍ତା 17ରୁ ଆରମ୍ଭ ହେବାକୁ ଥିବା ଅଧିବେଶନରେ ବିରୋଧୀ ଦଳ ଧାନ କିଣା ଅବ୍ୟବସ୍ଥା ଓ ମହାନଦୀ ଜଳ ବିବାଦ ଭଳି ପ୍ରସଙ୍ଗ ଉଠାଇବେ। ଜଣେ ଚାଷୀଙ୍କ ଠାରୁ 150 କ୍ୱିଣ୍ଟାଲରୁ ଅଧିକ ଧାନ ନ କିଣିବା ନିଷ୍ପତ୍ତିକୁ ନେଇ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭାରତର ବିଜୟ ପାକିସ୍ତାନକୁ ଧୂଳି ଚଟାଇଲା। ଭାରତ 61 ରନରେ ବିଜୟ। ଟି20 ବିଶ୍ୱକପରେ ଭାରତର ଦମଦାର ବିଜୟ। ହାଇ ଭୋଲ୍ଟେଜ ମ୍ୟାଚରେ ଭାରତ ପାକିସ୍ତାନକୁ 61 ରନରେ ପରାସ୍ତ କରିଛି। ଭାରତ 175 ରନ ରଖିଥିବା ବେଳେ ପାକିସ୍ତାନ ମାତ୍ର 114 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫେବୃଆରୀ 20ରେ ଆସିବ ବଜେଟ୍। ଆଜି ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି ଶେଷ। ଆସନ୍ତାକାଲିଠାରୁ ବିଧାନସଭାରେ ଆରମ୍ଭ ହେବ ଏବଂ 20 ତାରିଖରେ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ଗୃହ କାର୍ଯ୍ୟ ସୁରୁଖୁରୁ ଚଳାଇବା ପାଇଁ ଆଜି ବାଚସ୍ପତି ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ବିଜେଡି ଓ ବିଜେପି ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। +2 ପରେ ସିଧା ବିଏଡ୍ ଆବେଦନ ଆରମ୍ଭ। ଶିକ୍ଷକ ହେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଗ୍ରାଜୁଏସନ ପ୍ରୋଗ୍ରାମ ITEP ପାଇଁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 10 ସୁଦ୍ଧା ଆବେଦନ କରନ୍ତୁ। ଏପ୍ରିଲ 17ରେ ପରୀକ୍ଷା ହେବ। IIT ଓ NIT ଭଳି ବଡ଼ ଅନୁଷ୍ଠାନରେ ପଢ଼ିବାର ସୁଯୋଗ ମଧ୍ୟ ମିଳିପାରିବ। ଜମି ପଟ୍ଟା ସଂଶୋଧନ ପାଇଁ ମିଶନ ମୋଡ୍। ଜମି ମାଲିକଙ୍କ ପାଇଁ ଜରୁରୀ ସୂଚନା। ଜମି ପଟ୍ଟା ବା ROR କଲମ 2 ସଂଶୋଧନକୁ ନେଇ ଶୀଘ୍ର ସାରିବାକୁ ନେଇ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା, କୋରାପୁଟ ଓ ସମ୍ବଲପୁର ଭଳି ଜିଲ୍ଲାରେ ଭଲ କାମ ଚାଲିଥିବା ବେଳେ ଅନ୍ୟ ଜିଲ୍ଲାକୁ ତାଗିଦ କରାଯାଇଛି। ଜିଲ୍ଲାପାଳମାନେ ନିଜେ ଏହା ତଦାରଖ କରିବେ।